ନମସ୍କାର ଦର୍ଶକ ବନ୍ଧୁ ଓଡ଼ିଆ ଗାଇଡ଼ର୍ସକୁ ଆପଣଙ୍କୁ ସ୍ୱାଗତ ଆଜି ଆମେ କବିଚନ୍ଦ୍ର କାଳିଚରଣ ପଟ୍ଟନାୟକଙ୍କ ସମ୍ପର୍କରେ କିଛି ଏମ୍ସି କ୍ୟୁ ଆଲୋଚନା କରିବା ଯାହା ଆମର ଏସ୍ଏସ୍ ବି ଓଡ଼ିଆ ସିଲାବସ୍ରେ ଅଛି ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ କେତେ ମସିହାରେ ଜନ୍ମ ଗ୍ରହଣ କରିଥିଲେ ଅପସନ୍ ୱାନ୍ ଉଣେଇଶହ ସତାନବେ ଅପସନ୍ ଟୁ ଅଠରଶହ ସତାନବେ ଅପସନ୍ ଥ୍ରୀ ଅଠରଶହ ପଞ୍ଚାନବେ ଅପସନ୍ ଫୋର୍ ଅଠରଶହ ଛୟାନବେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଟୁ ଅଠରଶହ ସତାନବେ କାଳୀଚରଣ ପଟ୍ଟନାୟକ ଅଠରଶହ ସତାନବେ ମସିହାରେ ଜନ୍ମଗ୍ରହଣ କରିଥିଲେ ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶା ଥିଏଟର୍ସର ପ୍ରଥମ ଅଭିନୀତ ସାମାଜିକ ନାଟକର ନାମ କ'ଣ ଅପସନ୍ ୱାନ୍ ପ୍ରତିଶୋଧ ଅପସନ୍ ଟୁ ଆହୁତି ଅପସନ୍ ଥ୍ରୀ ଚୁମ୍ବନ ଅପସନ୍ ଫୋର୍ ଗାର୍ଲସ ସ୍କୁଲ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଫୋର୍ ଗାର୍ଲସ ସ୍କୁଲ ଓଡ଼ିଶା ଥିଏଟର୍ସର ପ୍ରଥମ ଅଭିନୀତ ସାମାଜିକ ନାଟକ ଗାର୍ଲସ୍ ସ୍କୁଲ ପରବର୍ତ୍ତୀ ପ୍ରଶ୍ନ ଆହୁତି ନାଟକର ରଚନା କାଳ କେତେ ଅପସନ୍ ୱାନ୍ ଉଣେଇଶହ ପଇଁତିରିଶ ଅପସନ୍ ଟୁ ଉଣେଇଶହ ସଇଁତିରିଶ ଅପସନ୍ ଥ୍ରୀ ଉଣେଇଶହ ଅଠତିରିଶ ଅପସନ୍ ଫୋର୍ ଉଣେଇଶହ ପଇଁଚାଳିଶ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ୱାନ୍ ଉଣେଇଶହ ପଇଁତିରିଶ ଉଣେଇଶହ ପଇଁତିରିଶ ମସିହାରେ ଆହୁତି ନାଟକ ରଚନା କରାଯାଇଥିଲା ପରବର୍ତ୍ତୀ ପ୍ରଶ୍ନ ଆହୁତି ନାଟକର ଅଙ୍କ ସଂଖ୍ୟା କେତେ ଅପସନ୍ ୱାନ୍ ଦୁଇ ଅପସନ୍ ଟୁ ତିନି ଅପସନ୍ ଥ୍ରୀ ପାଞ୍ଚ ଅପସନ୍ ଫୋର୍ ଛଅ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ ତିନି ଆହୁତି ନାଟକର ଅଙ୍କ ସଂଖ୍ୟା ତିନି ପରବର୍ତ୍ତୀ ପ୍ରଶ୍ନ ଅଶୋକ ଓ ଶାନ୍ତି କେଉଁ ନାଟକର ମୁଖ୍ୟ ଚରିତ୍ର ଅପସନ୍ ୱାନ୍ ଚୁମ୍ବନ ଅପସନ୍ ଟୁ ଆହୁତି ଅପସନ୍ ଥ୍ରୀ ପ୍ରତିଶୋଧ ଅପସନ୍ ଫୋର୍ ଗାର୍ଲସ୍ ସ୍କୁଲ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ ଆହୁତି ଆହୁତି ନାଟକର ମୁଖ୍ୟ ଚରିତ୍ର ହେଉଛନ୍ତି ଅଶୋକ ଓ ଶାନ୍ତି ପରବର୍ତ୍ତୀ ପ୍ରଶ୍ନ ଗାର୍ଲସ୍ ସ୍କୁଲ ନାଟକର ଅଙ୍କ ସଂଖ୍ୟା କେତେ ଅପସନ୍ ୱାନ୍ ପାଞ୍ଚ ଅପସନ୍ ଟୁ ଛଅ ଅପସନ୍ ଥ୍ରୀ ସାତ ଅପସନ୍ ଫୋର୍ ଆଠ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ୱାନ୍ ପାଞ୍ଚ ପାଞ୍ଚ ଅଙ୍କ ବିଶିଷ୍ଟ ଗାର୍ଲସ୍ ସ୍କୁଲ ନାଟକ ଅଙ୍କ ସଂଖ୍ୟା ପରବର୍ତ୍ତୀ ପ୍ରଶ୍ନ କେଉଁ ଚରିତ୍ରଟି ଗାର୍ଲସ୍ ସ୍କୁଲ ନାଟକର ନୁହେଁ ଅପସନ୍ ୱାନ୍ ସାଗର ଅପସନ୍ ଟୁ ରସିକ ଅପସନ୍ ଥ୍ରୀ ଗୋପାଳ ଅପସନ୍ ଫୋର୍ ରେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଥ୍ରୀ ଗୋପାଳ ଗୋପାଳ ଚରିତ୍ରଟି ଗାର୍ଲସ ସ୍କୁଲ ନାଟକର ନୁହେଁ ଏହା ହେଉଛି ପରିବର୍ତ୍ତନ ନାଟକର ଚରିତ୍ର ଗୋପାଳ ଗୋପାଳ ଚରିତ୍ରଟି ହେଉଛି ପରିବର୍ତ୍ତନ ନାଟକର ପରବର୍ତ୍ତୀ ପ୍ରଶ୍ନ କେଉଁ ନାଟକ ମଞ୍ଚସ୍ଥ ହେଉଥିବା ବେଳେ ପରିବର୍ତ୍ତନ ନାଟକ ଲେଖାଯାଇଥିଲା ଅପସନ୍ ୱାନ୍ ଭାତ ଅପସନ୍ ଟୁ ଚୁମ୍ବନ ଅପସନ୍ ଥ୍ରୀ ଆହୁତି ଅପସନ୍ ଫୋର୍ ପ୍ରତିଶୋଧ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ ଚୁମ୍ବନ ଚୁମ୍ବନ ନାଟକ ମଞ୍ଚସ୍ଥ ହେଉଥିବା ବେଳେ ପରିବର୍ତ୍ତନ ନାଟକ ଲେଖାଯାଇଥିଲା ପରବର୍ତ୍ତୀ ପ୍ରଶ୍ନ ଚୁମ୍ବନ ନାଟକର ରଚନା କାଳ କେବେ ଅପସନ୍ ୱାନ୍ ଉଣେଇଶହ ଚାଳିଶ ଅପସନ୍ ଟୁ ଉଣେଇଶହ ଅଠତିରିଶ ଅପସନ୍ ଥ୍ରୀ ଉଣେଇଶହ ଛତିଶ ଅପସନ୍ ଫୋର୍ ଉଣେଇଶହ ବୟାଳିଶ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଫୋର୍ ଉଣେଇଶହ ବୟାଳିଶ ପରବର୍ତ୍ତୀ ପ୍ରଶ୍ନ କାହାକୁ ଦେଖି ନାଟ୍ୟକାର ଚୁମ୍ବନ ନାଟକର ପରିକଳ୍ପନା କରିଛନ୍ତି ଅପସନ୍ ୱାନ୍ ହରିଣୀ ଅପସନ୍ ଟୁ ବାଘୁଣୀ ଅପସନ୍ ଥ୍ରୀ ସାରି ଅପସନ୍ ଫୋର୍ ପ୍ରେମୀ ଯୁଗଳ ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ୱାନ୍ ହରିଣୀ ହରିଣୀକୁ ଦେଖି ନାଟ୍ୟକାର ଚୁମ୍ବନ ନାଟକର ପରିକଳ୍ପନା କରିଛନ୍ତି ଚୁମ୍ବନ ନାଟକର ଚୁମ୍ବନ ନାଟକ କେତେ ଅଙ୍କ ବିଶିଷ୍ଟ ଅପସନ୍ ୱାନ୍ ଛଅ ଅପସନ୍ ଟୁ ପାଞ୍ଚ ଅପସନ୍ ଥ୍ରୀ ତିନି ଅପସନ୍ ଫୋର୍ ଆଠ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ ପାଞ୍ଚ ଚୁମ୍ବନ ନାଟକ ପାଞ୍ଚ ଅଙ୍କ ବିଶିଷ୍ଟ ପରବର୍ତ୍ତୀ ପ୍ରଶ୍ନ କେଉଁ କାହାଣୀର ଉତ୍କଳୀୟ ନାଟ୍ୟ ରୂପ ହେଉଛି ଚୁମ୍ବନ ଅପସନ୍ ୱାନ୍ କେଦାର ଗୌରୀ ଅପସନ୍ ଟୁ ରାଜାରାଣୀ ଅପସନ୍ ଥ୍ରୀ ରୋମିଓ ଜୁଲିଏଟ୍ ନା ଅପସନ୍ ଫୋର୍ କେଉଁଟି ନୁହେଁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଥ୍ରୀ ରୋମିଓ ଜୁଲିଏଟ ରୋମିଓ ଜୁଲିଏଟ୍ କାହାଣୀର ଉତ୍କଳୀୟ ନାଟ୍ୟ ରୂପେ ହେଉଛି ଚୁମ୍ବନ ପରବର୍ତ୍ତୀ ପ୍ରଶ୍ନ ଥିଲା ବାଲା ସହିତ ନଥିଲା ବାଲାର ସଂଘର୍ଷ କେଉଁ ନାଟକର ବିଷୟବସ୍ତୁ ଅପସନ୍ ୱାନ୍ ରକ୍ତମାଟି ଅପସନ୍ ଟୁ ଚକ୍ରି ଅପସନ୍ ଥ୍ରୀ ବନମାଳା ଅପସନ୍ ଫୋର୍ ଭାତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଫୋର୍ ଭାତ ଥିଲା ବାଲା ସହିତ ନଥିଲା ବାଲା ସଂଘର୍ଷ ଭାତ ନାଟକର ବିଷୟବସ୍ତୁ କେଉଁ ଚରିତ୍ରଟି ଭାତ ନାଟକର ନୁହେଁ ଅପସନ୍ ୱାନ୍ ଜୟୀ ଅପସନ୍ ଟୁ ରମା ଅପସନ୍ ଥ୍ରୀ ମଦନ ଅପସନ୍ ଫୋର୍ ବିଜୟ ସଠିକ ଉତ୍ତର ହେଉଛି ଅପସନ୍ ଅପସନ୍ ଥ୍ରୀ ମଦନ ମଦନ ହେଉଛି ଚୁମ୍ବନ ନାଟକର ଚରିତ୍ର ଆଉ ଜୟ ରମା ବିଜୟା ହେଉଛନ୍ତି ଭାତ ନାଟକର ଚରିତ୍ର ପରବର୍ତ୍ତୀ ପ୍ରଶ୍ନ ଭାତ ନାଟକରେ ଜୟୀର ବନ୍ଧୁ କିଏ ଥିଲା ଅପସନ୍ ୱାନ୍ ମଦନ ଅପସନ୍ ଟୁ ଅନନ୍ତ ଅପସନ୍ ଥ୍ରୀ ସାଗର ଅପସନ୍ ଫୋର୍ ରାଜୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ ଅନନ୍ତ ଭାତ ନାଟକରେ ଜୟର ବନ୍ଧୁ ଅନନ୍ତ ଥିଲା ପରବର୍ତ୍ତୀ ପ୍ରଶ୍ନ ମରଣର ଚିନ୍ତା ମନ୍ଥନ କରି ଏହା କେଉଁ ନାଟକର ସଙ୍ଗୀତ ଅପସନ୍ ୱାନ୍ ରକ୍ତ ମାଟି ଅପସନ୍ ଟୁ ଭାତ ଅପସନ୍ ଥ୍ରୀ ବନମାଳା ଅପସନ୍ ଫୋର୍ ଗାର୍ଲସ ସ୍କୁଲ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ ଭାତ ମରଣର ଚିନ୍ତା ମନ୍ଥନ କରି ସଙ୍ଗୀତ ଭାତ ନାଟକର ସଙ୍ଗୀତ ପରବର୍ତ୍ତୀ ପ୍ରଶ୍ନ ଭାତ ନାଟକଟି କେଉଁ ହିନ୍ଦୀ ଚଳଚ୍ଚିତ୍ର ପ୍ରଭାବରେ ରଚିତ ବୋଲି କେତେକ ଆଲୋଚକ ମତ ଦିଅନ୍ତି ଅପସନ୍ ୱାନ୍ ରୋଟି ଅପସନ୍ ଟୁ କଙ୍ଗନ ଅପସନ୍ ଥ୍ରୀ ବାଦ୍ଶାହା ଅପସନ୍ ଫୋର୍ ପୁତ ମିନାର ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ କଙ୍ଗନ ଭାତ ନାଟକଟି କଙ୍ଗନ ହିନ୍ଦୀ ଚଳଚ୍ଚିତ୍ର ପ୍ରଭାବରେ ରଚିତ ବୋଲି କେତେକ ଆଲୋ ଆଲୋଚକ ମତ ଦିଅନ୍ତି ପରବର୍ତ୍ତୀ ପ୍ରଶ୍ନ ଚକ୍ରି ନାଟକଟି କେବେ କେବେ ରଚିତ ହୋଇଥିଲା ଅପସନ୍ ୱାନ୍ ଉଣେଇଶହ ପଇଁଚାଳିଶ ଅପସନ୍ ଟୁ ଉଣେଇଶହ ଛୟାଳିଶ ଅପସନ୍ ଥ୍ରୀ ଉଣେଇଶହ ଚଉରାଳିଶ ଅପସନ୍ ଫୋର୍ ଉଣେଇଶହ ତେୟାଳିଶ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଥ୍ରୀ ଉଣେଇଶହ ଚଉରାଳିଶ ଉଣେଇଶହ ଚଉରାଳିଶ ମସିହାରେ ଚକ୍ରି ନାଟକଟି ରଚିତ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ ଚକ୍ରି ନାଟକଟି ବଙ୍ଗଳାର କେଉଁ ନାଟକର ଭାବାନୁବାଦ ଅପସନ୍ ଅପସନ୍ ୱାନ୍ ଗୌତମ ବୃଦ୍ଧ ଅପସନ୍ ଟୁ ସଖା ସାରଥି ଅପସନ୍ ଥ୍ରୀ ନିମିଷ ମାତ୍ର ନା ଅପସନ୍ ଫୋର୍ ପାର୍ଥ ସାରଥି ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଫୋର୍ ପାର୍ଥ ସାରଥି ପରବର୍ତ୍ତୀ ପ୍ରଶ୍ନ ଚକ୍ରି ସମଗ୍ର ନାଟକଟି କେଉଁ ଛାନ୍ଦରେ ରଚିତ ଅପସନ୍ ୱାନ୍ ମିତ୍ରାକ୍ଷରଛନ୍ଦ ଅପସନ୍ ଟୁ ଅମିତ୍ରା କ୍ଷୀରଛନ୍ଦ ଅପସନ୍ ଥ୍ରୀ କଳହଂସ କେଦାର ଅପସନ୍ ଫୋର୍ ଆଷାଢ଼ ଶୁକ୍ଳ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ ଅମିତ୍ରାକ୍ଷର ଛନ୍ଦରେ ଚକ୍ରି ନାଟକଟି ରଚିତ ପରବର୍ତ୍ତୀ ପ୍ରଶ୍ନ କାଳୀ ଚରଣ କେଉଁ ନାଟକରେ ମାର୍କସବାଦୀ ଚିନ୍ତାଧାରା ସହିତ ଗାନ୍ଧିବାଦର ସମନ୍ୱୟ ଚରିତ୍ର ରହିଛି ଅପସନ୍ ୱାନ୍ ମୃଗୟା ଅପସନ୍ ଟୁ ଅଭିଯାନ ଅପସନ୍ ଥ୍ରୀ ଭାତ ଅପସନ୍ ଫୋର୍ ଆହୁତି ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଥ୍ରୀ ଭାତ ଭାତ ନାଟକରେ ମାର୍କସବାଦୀ ଚିନ୍ତାଧାରା ସହିତ ଗାନ୍ଧିବାଦର ସମନ୍ୱୟ ଚରିତ୍ର ରହିଛି ପରବର୍ତ୍ତୀ ପ୍ରଶ୍ନ ବନମାଳା ନାଟକରେ ମାଳାର ପିତା କିଏ ଅପସନ୍ ୱାନ୍ ମଦନ ଅପସନ୍ ଟୁ ରାମଶରଣ ଅପସନ୍ ଥ୍ରୀ ବିଜୟ ନା ଅପସନ୍ ଫୋର୍ ଜଗଦୀଶ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଫୋର୍ ଜଗଦୀଶ ବନମାଳା ନାଟକର ମାଳାର ପିତା ଜଗଦୀଶ ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶା ଥିଏଟର୍ସରେ କେବଳ ଅଭିନେତ୍ରୀମାନଙ୍କୁ ନେଇ ପ୍ରଥମ କରି କେଉଁ ନାଟକ ମଞ୍ଚସ୍ଥ ହୋଇଥିଲା ଅପସନ୍ ୱାନ୍ ଜୟଦେବ ଅପସନ୍ ଟୁ ଯୁଗେ ଯୁଗେ ଉତ୍କଳ ଅପସନ୍ ଥ୍ରୀ ଅତି ବଡ଼ି ଜଗନ୍ନାଥ ଦାସ ନା ଅପସନ୍ ଫୋର୍ ଅଭିଯାନ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଥ୍ରୀ ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଶା ଥିଏଟର୍ସରେ କେବଳ ଅଭିନେତ୍ରୀମାନଙ୍କୁ ନେଇ ପ୍ରଥମ କରି ଅତି ବଡ଼ି ଜଗନ୍ନାଥ ଦାସ ନାଟକ ମଞ୍ଚସ୍ଥ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ ପୁରାଣ ନଥାଇ ଜାତି ଶୋଇଅଛି ଏହା କେଉଁ ନାଟକର ପ୍ରାରମ୍ଭି ପ୍ରାରମ୍ଭିକ ସଙ୍ଗୀତ ଅପସନ୍ ୱାନ୍ ଜୟଦେବ ଅପସନ୍ ଟୁ ଅତି ବଡ଼ି ଜଗନ୍ନାଥ ଦାସ ଅପସନ୍ ଥ୍ରୀ ଯୁଗେ ଯୁଗେ ଉତ୍କଳ ଅପସନ୍ ଫୋର୍ ଅଭିଯାନ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ ଅତି ବଡ଼ି ଜଗନ୍ନାଥ ଦାସ ପୁରାଣ ନଥାଇ ଜାତିଶୋଇଅଛି ସଙ୍ଗୀତଟି ଅତି ବଡ଼ି ଜଗନ୍ନାଥ ଦାସ ନାଟକର ପରବର୍ତ୍ତୀ ପ୍ରଶ୍ନ ନାୟକ ଜଗମୋହନ ଓ ନାୟିକା ଛାୟା କେଉଁ ନାଟକର ମୁଖ୍ୟ ଚରିତ୍ର ଦ୍ୱୟ ଅପସନ୍ ୱାନ୍ ରକ୍ତମନ୍ଦାର ଅପସନ୍ ଟୁ ବେକାର ଅପସନ୍ ଥ୍ରୀ ରକ୍ତ ମାଟି ନା ଅପସନ୍ ଫୋର୍ ସନ୍ଧାନ ଏହାର ସଠିକ ଉତ୍ତର ହେଉଛି ଅପସନ୍ ଟୁ ବେକାର ବେକାର ନାଟକର ମୁଖ୍ୟ ଚରିତ୍ର ଦ୍ୱୟ ଜଗମୋହନ ଓ ଛାୟା ପରବର୍ତ୍ତୀ ପ୍ରଶ୍ନ ପୁଞ୍ଜିପତି ଓ ଶ୍ରମିକର ସଂଘର୍ଷର ଚିତ୍ର କେଉଁ ନାଟକରେ ଅଙ୍କିତ ଅପସନ୍ ୱାନ୍ ରକ୍ତ ମନ୍ଦାର ଅପସନ୍ ଟୁ ରକ୍ତ ମାଟି ଅପସନ୍ ଥ୍ରୀ ବେକାର ନା ଅପସନ୍ ଫୋର୍ ସନ୍ଧାନ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ ରକ୍ତ ମାଟି ପରବର୍ତ୍ତୀ ପ୍ରଶ୍ନ ଦଶଭୁଜ ନାଟକଟି କେଉଁ ଛନ୍ଦରେ ରଚିତ ଅପସନ୍ ୱାନ୍ ଅମିତ୍ରାକ୍ଷର ଛନ୍ଦ ଅପସନ୍ ଟୁ ମିତ୍ରାକ୍ଷର ଛନ୍ଦ ଅପସନ୍ ଥ୍ରୀ କଳହଂସ କେଦାର ଅପସନ୍ ଫୋର୍ ଆଷାଢ଼ ଶୁକ୍ଲ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ୱାନ୍ ଅମିତ୍ରାକ୍ଷର ଛନ୍ଦରେ ଦଶଭୂଜା ନାଟକଟି ରଚିତ ପରବର୍ତ୍ତୀ ପ୍ରଶ୍ନ କେଉଁ ନାଟକରେ ମା ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର ଅଲୌକିକ ଦୃଶ୍ୟ ବର୍ଣ୍ଣନା କରାଯାଇଛି ଅପସନ୍ ୱାନ୍ ସାରଳା ଦାସ ଅପସନ୍ ଟୁ ହରଣ ଚାଲ ଅପସନ୍ ଥ୍ରୀ ଦଶଭୁଜା ଅପସନ୍ ଫୋର୍ ରକ୍ତ ମନ୍ଦାର ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଥ୍ରୀ ଦଶଭୁଜା ନାଟକରେ ମା ମହିଷାମର୍ଦ୍ଦିନ ଦୁର୍ଗାଙ୍କର ଅଲୌକିକ ଦୃଶ୍ୟ ବର୍ଣ୍ଣନା କରାଯାଇଛି ପରବର୍ତ୍ତୀ ପ୍ରଶ୍ନ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ କେଉଁ ନାଟକରେ କୌଣସି ଅଙ୍କର ପରିକଳ୍ପନା କରାଯାଇ ନାହିଁ ଅପସନ୍ ୱାନ୍ ଫଟାଭୁଇଁ ଅପସନ୍ ଟୁ ରକ୍ତମନ୍ଦାର ଅପସନ୍ ଥ୍ରୀ ସନ୍ଧାନ ଅପସନ୍ ଫୋର୍ ହରଣଚାଲ ଏହାର ସଠିକ ଉତ୍ତର ହେଉଛି ଅପସନ୍ ୱାନ୍ ଫଟା ଭୁଇଁ ଫଟାଭୁଇଁ ନାଟକରେ କୌଣସି ଅଙ୍କର ପରିକଳ୍ପନା କରାଯାଇ ନାହିଁ ପରବର୍ତ୍ତୀ ପ୍ରଶ୍ନ ଓଡ଼ିଶା ଥିଏଟର୍ସର ଶେଷ ନାଟକ କେଉଁଠି ଅପସନ୍ ୱାନ୍ ଫଟାଭୁଇଁ ଅପସନ୍ ଟୁ ରକ୍ତ ମନ୍ଦାର ଅପସନ୍ ଥ୍ରୀ ସନ୍ଧାନ ଅପସନ୍ ଫୋର୍ ହର୍ଣ୍ଣ ଚାଲ ଏହାର ସଠିକ ଉତ୍ତର ହେଉଛି ଅପସନ୍ ୱାନ୍ ଫଟା ଭୁଇଁ ଓଡ଼ିଶା ଥିଏଟର୍ସର ଶେଷ ନାଟକ ହେଉଛି ଫଟା ଭୁଇଁ ପରବର୍ତ୍ତୀ ପ୍ରଶ୍ନ ରକ୍ତମନ୍ଦାର ନାଟକଟି କେଉଁ ଧରଣର ଅପସନ୍ ୱାନ୍ ସାମାଜିକ ଅପସନ୍ ଟୁ ଐତିହାସିକ ଅପସନ୍ ଥ୍ରୀ କିମ୍ବଦନ୍ତୀ ଆଧାରିତ ଅପସନ୍ ଫୋର୍ କୌଣସିଟି ନୁହେଁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଥ୍ରୀ କିମ୍ବଦନ୍ତୀ ଆଧାରିତ ରକ୍ତମନ୍ଦାର ନାଟକଟି କିମ୍ବଦନ୍ତୀ ଆଧାରିତ ନାଟକ ପରବର୍ତ୍ତୀ ପ୍ରଶ୍ନ କେଉଁ ନାଟକଟି ଅର୍ଣ୍ଣପୂର୍ଣ୍ଣା ରଙ୍ଗମଞ୍ଚ ବି ଗ୍ରୁପ୍ରେ ପ୍ରଥମ ଥର ପାଇଁ ଅଭିନୀତ ହୋଇଥିଲା ଅପସନ୍ ୱାନ୍ ସନ୍ଧାନ ଅପସନ୍ ଟୁ ଫଟାଭୁଇଁ ଅପସନ୍ ଥ୍ରୀ ରକ୍ତମନ୍ଦାର ଅପସନ୍ ଫୋର୍ କମଳା ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଥ୍ରୀ ରକ୍ତ ମନ୍ଦାର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବି ଗ୍ରୁପ୍ ଦ୍ୱାରା ପ୍ରଥମ ଥର ପାଇଁ ଅଭିନୀତ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ କେଉଁ ନାଟକଟି କବିଚନ୍ଦ୍ର କାଳିଚରଣ ମାତ୍ର ଅଠର ଦିନରେ ରଚନା କରିଛନ୍ତି ଅପସନ୍ ୱାନ୍ ହୀରାଖଣ୍ଡ ଅପସନ୍ ଟୁ ମାଳତୀ ଅପସନ୍ ଥ୍ରୀ ସାରଳା ଦାସ ଅପସନ୍ ଫୋର୍ ପଥର ଘର ଏହାର ସଠିକ ଉତ୍ତର ହେଉଛି ଅପସନ୍ ଥ୍ରୀ ସାରଳା ଦାସ କବିଚନ୍ଦ୍ର କାଳୀଚରଣ ମାତ୍ର ଅଠର ଦିନରେ ସାରଳା ଦାସ ନାଟକଟି ରଚନା କରିଛନ୍ତି ପରବର୍ତ୍ତୀ ପ୍ରଶ୍ନ କାଳୀଚରଣ ପଟ୍ଟନାୟକଙ୍କ ଶେଷ ନାଟକର ନାମ କ'ଣ ଅପସନ୍ ୱାନ୍ ମାଳତୀ ଅପସନ୍ ଟୁ ହୀରାଖଣ୍ଡ ଅପସନ୍ ଥ୍ରୀ ସାରଳା ଦାସ ଅପସନ୍ ଫୋର୍ ପଥର ଘର ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଫୋର୍ ପଥର ଘର କାଳୀଚରଣ ପଟ୍ଟନାୟକଙ୍କ ଶେଷ ନାଟକଟି ହେଉଛି ପଥର ଘର ପରବର୍ତ୍ତୀ ପ୍ରଶ୍ନ କେଉଁ ପୁସ୍ତକ ପାଇଁ କାଳୀଚରଣଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଉଣେଇଶହ ସତସ୍ତରୀ ମସିହାରେ ପ୍ରଦାନ କରାଯାଇଥିଲା ଅପସନ୍ ୱାନ୍ ରକ୍ତ ମାଟି ଅପସନ୍ ଟୁ କୁମ୍ଭାରଚକ ଅପସନ୍ ଥ୍ରୀ ଭାତ ଅପସନ୍ ଫୋର୍ ଚୁମ୍ବନ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଟୁ କୁମ୍ଭାର ଚକ କୁମ୍ଭାର ଚକ ପୁସ୍ତକ ପାଇଁ କାଳୀଚରଣ ପଟ୍ଟନାୟକଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଉଣେଇଶହ ସତସ୍ତରି ମସିହାରେ ପ୍ରଦାନ କରାଯାଇଥିଲା ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ ତେବେ ଲାଇକ୍ ସେୟାର୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଧନ୍ୟବାଦ